ହେଉଛି ଆମ ବଂଶର ସମ୍ମାନ। କେବଳ ଏଇ ମୁକୁଟ ପାଇଁ ଆମ ବଂଶରେ ଝଡ଼ ଉଠି ଯାଇଛି ମା। ତାକୁ ତୁ ବିକ୍ରି କରିଦିଏ ନା ମା। ଆଉ ବହୁଟା ବହୁଟା କ'ଣ ତୁମ ବଂଶର କଳଙ୍କ? ଏତେ ଦିନ ହେଲା ବିବାହ ହୋଇ ମଧ୍ୟ ଗଳାକୁ ହାରଟିଏ କରିବା ତ ଦୂରର କଥା, କାନ ଫୁଲଟିଏ ବି କରିଦେବା ପାଇଁ କାହା ମନରେ ଟିକେ ବି ଆଜି ମୁଁ ଇଚ୍ଛା କରିଛି ମାନେ ଏ ମୁକୁଟକୁ ଭାଙ୍ଗିରୁ ନିଶ୍ଚୟ ଗହଣା ତିଆରି କରିବି। ହଁ ହଁ ନିଶ୍ଚୟ ଗହଣା ତିଆରି କରିବି। ଆରେ ଏ ବୋହୁ ଏ ମା ଆମ ସାନକୁ ହମାନି ସେ ମକୁଟ ରଖିଦେ, ଏ ମହାରଟା ପିନ୍ଧିନିଏ। ଆଉ ମୋର ସେସବୁର କିଛି ଆବଶ୍ୟକ ନାହିଁ। ଆଉ ଆବଶ୍ୟକ ହେଲେ ମୁଁ ଏ ଘରଟାକୁ ନିଲାମ ବି କରିପାରେ। ବୋହୁ ଇଏ କାହାର ବୋହୁ? ତୁମେ ଦୁଇ ଜଣ ହେଉଛ ଏ ଚାନ୍ଦିନୀର ପାଦ ତଳର ମଣିଷ। ପାଦ ତଳର ମଣିଷ କଥା କୁହ ବଡ଼ି। ପାଦ ତଳର ମଣିଷ କଥା କୁହ ବଡ଼ି। ଘରୁ ଦେବି ତଡ଼ି। କନ୍ୟାକୁ ଦେଇ ଆଶ୍ରୟ ହେଲ ପରାଧୀ। କନ୍ୟାକୁ ଦେଇ ଆଶ୍ରୟ ହେଲ ପରାଧୀ। ହାରିଲ ମାନ ସମ୍ମାନ ନଷ୍ଟ କଲ ବୁଦ୍ଧି। ভিক্ষা মাগি বঞ্চাইব প্রাণ। ଆଉ ରାଜଦାଣ୍ଡେ ଭିକ୍ଷା ମାଗି ବଞ୍ଚାଇବ ପ୍ରାଣ। ଆଉ କହି ତୁମର ତୁମ ନାହିଁ ପରିତ୍ରାଣ। ବୋହୁମା ତମେ ଶେଷରେ ଆମକୁ ଭିକ୍ଷା ମାଗିବା ପାଇଁ କହିଲ। କାହିଁ ଭିକ୍ଷା ମାଗିବା କଥାଟା କ'ଣ ତୁମକୁ ଲାଜ ଲାଗୁଛି? ବୋହୁ ତୁ ଶେଷରେ ଆମକୁ ଏତେ ବଡ଼ କଥା କହିପାରିଲୁ। ସେ ମକୁଟ ରଖିଦେ ମା, ଏ ହେଉଛି ଆମର ରାଜ ମୁକୁଟ। ଆକୁ ଭାଙ୍ଗିର ଚୁରମାର କରନି ମା, ଏ ମକୁଟ ରଖିଦେ। ନାନୀ ବୋହୁମା ଯାହା କହୁଛନ୍ତି ଠିକ୍ କଥା। ଏ ସହଜେ ତମେ ବୁଢ଼ା ବୁଢ଼ୀ ହେଲଣି, ଅନ୍ନ ଧ୍ୱଂସ କରିବା ଅପେକ୍ଷା ଏ ଘରୁ ବାହାରି ଗଲେ ଭଲ ହୁଅନ୍ତା। ଭିକ୍ଷା ମାଗି ଖାଇଲେ ଅସୁବିଧା କିଛି ନାହିଁ। ଆରେ ହୁଗୁଳା, ହଁ ଆରେ ଏତେ ଶୀଘ୍ର ଭୁଲିଗଲୁ ସେ ଅତୀତର ଦିନ? ଭୁଲିଗଲି। ଆରେ ମନ୍ଦିର ପାହାଚରେ ବସି ଭିକ ମାଗୁଥିଲୁ। ଭିକ ଅସୁବିଧା କ'ଣ ହେଲା? ତୋ ପେଟର ଭୋକ ଆଉ ଆଖିର ଲୋହକୁ ଦେଖି ହଁ ତତେ ଭାଇ ବୋଲି କୋଳେଇ ନେଇଥିଲି। ଭଲ ଗଲୁ। ଆଉ ତୁ ଆଜି ଆମକୁ ଭିକ ମାଗିବା କଥା କହୁଛୁ? ତତେ ଟିକେ ଲଜ୍ଜା ଲାଗୁନାହିଁ? ଲଜ୍ଜା? ମାମୁଁ ତ ଠିକ କଥା କହିଛନ୍ତି ମା। ମୋ ମନରେ ଆସିଗଲା। ଆଉ ତା ଛଡ଼ା ଚାନ୍ଦିନୀର କଥାକୁ ମୁଁ ସ୍ୱାଗତ ଜଣାଉଛି। ଓ ଚନ୍ଦ୍ରଧ୍ୱଜ ପାପିନୀ କେବଳ ତୋରି ପାଇଁ ଆମ ପରିବାର ନର୍କରେ ପରିଣତ ହୋଇଗଲା। କେବଳ ତୋରି କେବଳ ତୋରି ପ୍ରେମରେ ଆବଦ୍ଧ ହୋଇ ମୋ ମାତା ପିତାକୁ ମୁଁ ବଧାଘାତ କରିଛି। କେବଳ ତୋରି ପ୍ରେମରେ ଆବଦ୍ଧ ହୋଇ କେବଳ ତୋରି ପାଇଁ ମୁଁ ଗୋଟେ ସାଜି ଯାଇଛେ କଲଙ୍କ ନାୟକ। ମୁଁ ତୋତେ କେବେ ଆଜି ନ କରିବି କ୍ଷମା। ଏ ଚାଚାଲୋ ପାପିନି ମୁଖ ତ ଦେଖାନି ପଳାଇ ଚାଲାଚ ଛାଡ଼ି। ଚାଚାଲୋ ପାପିନି ମୁଖ ତ ଦେଖାନି ପଳାଇ ଚାଲାଚ ଛାଡ଼ି। ধারি হতে ধরি বাড়ি ছাড়িব অসহ্য রড়ি বড়ি বড়ি ভূতান্ডে
বস কচারি মারিবি মুন্ডে Chashi mamoro toso, así te lumoro core. Pura chashi mamoro toso, así te lumoro core. পিতা মাতা মর করি পরিবার বসাই নিন্দা জয়ে জয়ে কলু আমথ নেটো ছাই হইলি মুথ জয়ে কথারে মোহর কলঙ্কর টিকা চুকে চুকে গলা রহি মোহর কঙ্কর টিকা চুকে চুকে গলা রহি ভৌড়ি ভিড়ই দেলে ঘৌড়াই তো প্রেমে পাগল হই কহি অকথ্য ভাষা সুরে হইলি মুলক হস কহি অকথ্য ভাষা ଥାଉ ଚନ୍ଦ୍ରଧ୍ୱଜ ଥାଉ ନିଜର ଦୋଷକୁ ଛାତି ତଳେ ଚାପି ରଖି ଅନ୍ୟ ମଥାରେ ଦୋଷ ଲଦି ଦିଅ ନା କହୁଛି କେବଳ ତୁମ ପରି ଅସଭ୍ୟ ପୁଅମାନଙ୍କ ପାଇଁ ଆଜି ଏ ନିରୀହ ବାପା ମାଆଙ୍କ ଆଖିରୁ ଲୁହ ଶୁଖୁନି ହଁ ଲାଜ ଲାଗୁନାହିଁ ମୁଖକୁ ତୁମର ଛି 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 ଯେଉଁ ମା ପୁଅଟିଏ ପାଇଁ ବିଷ୍ଠା ରୂପକ ଖାଇ ଦେଇଥା ଆଉ ଦୀର୍ଘ ଦିନ ଧରି ତାର ଇଜ୍ଜତକୁ ଘୋଡ଼ାଇ ରଖିଥିବା ଇଜ୍ଜତକୁ ପଇଦ ଆଗରେ ଲଙ୍ଗଳା ହୋଇ ଶୋଇଯାଏ ସେଇ ମା କଥା ଧରି ତୁମ ମନରେ କଷ୍ଟ ଦେଲାନି ଛି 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 ମୁଁ ତୁମ ବହୁ ନୁହେଁ ଆଜ୍ଞା ମୁଁ ସ୍ୱର୍ଗ ରାଜ୍ୟର ତିଲୋତ୍ତମା ଅପ୍ସରା ଚନ୍ଦ୍ରଧ୍ୱଜଙ୍କ ହସ୍ତରୁ ମାଡ଼ ଖାଇ ମୁଁ ମୋର ଅଭିଷିକ୍ତ ଜୀବନରୁ ମୁକ୍ତି ହୋଇସାରିଛି ମୁଁ ଏବେ ଚାଲିଯିବି ଆମର ଏଇ ସ୍ୱର୍ଗପୁରକୁ ହଁ ମୁଁ ଏବେ ଚାଲିଯିବି ଆମର ଏଇ ସ୍ୱର୍ଗପୁରକୁ ବହୁ ତୁ ଆମକୁ ଛାଡ଼ି କୁଆଡ଼େ ବି ଯା ନା ମା ତୁ ଆମରି ପାଖରେ ରହିବୁ ନାଇଁ ମା ମୁଁ ପରା କହିସାରିଛି ମୁଁ ସ୍ୱର୍ଗ ରାଜ୍ୟର ତିଲୋତ୍ତମା ଅପ୍ସରା ମୁଁ ନିଶ୍ଚୟ ଚାଲିଯିବି ଆମରି ସ୍ୱର୍ଗପୁରକୁ ହଁ ମା ଆଉ ଆଜିଠାରୁ ଏଠି କେହି କହିବେନି ଏଠି ମୋର ଆଖିଏ ଲୁହକୁ ଛାତିଏ କୋହ मते तुम्हें क्षमा करी देव पिता मते तुम्हें क्षमा करी देव
ଭଦ୍ରଧ୍ୱଜ ତୋ ସ୍ଥାନଟା ମୋ ପାଦ ତଳେ ନୁହେଁ ଧନ ଆଜିଠାରୁ ତୋ ସ୍ଥାନଟା ହେଉଛି ମୋର ଏଇ କାନ୍ଥ ଉପରେ ଏଇ କାନ୍ଧ ଉପରେ ବସି ମୁଁ ଏ ଦୁନିଆ ଦାଣ୍ଡରେ ହସି ହସି କହିବି ମୋ ପୁଅ ଭଳି ପୁଅଟେ ନାହିଁ ଠିକ୍ ଅଛି ଆରେ ଧନ ଆଜିଠାରୁ ତୁ ଏ ହିମାଳୟ ଦେଶର ରାଜା ସମସ୍ତେ ଚାଲିଗଲେ ମୁଁ ଆଉ କାହିଁକି ରହିବି ନାଇଁ ମୁଁ ଚାଲିଯିବି ବୃନ୍ଦାବନ ସେଠି ହରିନାମ କୀର୍ତ୍ତନ କରିବି ଆଉ ମୁଁ ଆଉ କାହିଁ ରହିବି କାହିଁ ରହିଲୁ ଗୁଳା କିଶୋର ପାଇଁ ରେ କହିଲ ମାମୁଁ ମୁଁ ଆଉ ରହିବିନି ମୁଁ ଘର ଛାଡ଼ି ପଳେଇବି ସମସ୍ତେ ପଳେଇଲେ ମୁଁ ଆଉ କାହିଁ ରହିବି ମୁଁ ବୃନ୍ଦାବନ ପଳେଇବି ଆଉ ରହିବିନି ମୋତେ ଛାଡ଼ିଦେ ମାମୁଁ କ'ଣ କହିଲ ତମ ପାଇଁ ମୁଁ ମାଇଣ୍ଡ ଖୋଜି ଆଣିବି ମାଇଣ୍ଡ ନ ଖୋଜିଲେ ମୁଁ ଚଳିବି କେମିତି କି ମୁଁ କେମିତି ଚଳିବି କ'ଣ କରିବ କ'ଣ କରିବ ତୁ ଯେମିତି ଚାନ୍ଦିନୀର ହୁଗୁଳା କରି ଚାଲିଥିଲୁ ମୁଁ ସେମିତି ହୁଗୁଳା କରି ଚାଲିବି ତମର ଯୋଉଠି ତେଲ ତରକାରୀ ହଉଥିଲା ମୁଁ ସେଠି ଛେପ ମାରି କାମ ଚଳୁଛି ବାବୁ ଶଳା ବୁଢ଼ାଟେ ହେଲଣି ମନରୁ ପ୍ରେମ ନିଶା ଛାଡ଼ିନି ଶଳା ମାଙ୍କଡ଼ ବୁଢ଼ା ହେଲେ କ'ଣ ଗଛ ଡେଇଁ ପାରିବନି ଗଛ ଚଢ଼ିକି ଯାଇ ହରିପୁରକୁ ଆମର କେମିତି ରସ ଛାଡ଼ିଯିବ ବାବୁ ଏବେ ପ୍ରେମ ନିଶା ଛଡ଼େଇବି ଛଡ଼େଇବୁ କେମିତି ଛଡ଼େଇବୁ କେମିତି ଛଡ଼େଇବୁ ଦେଖ ପ୍ରେମ ନିଶା ଛାଡ଼ିବ କେମିତି ଦେଖ ଭଣଜା ନିପଟ ଢାମେଣାଟା ଏଇଟା ଆରେ ଫଣା ଫଣା କିଛି ନାହିଁ ସିନା ନାଗ ସାପ ହେଇଥିଲେ ଫଣାଟା ଟେକନ୍ତା
ବୁଝିଲୁ ଭଣଜା ମାମୁଁ ତୁ ମୋତେ ଆଉ ବାଡ଼ାବାଡ଼ି କିଛି କରନା ମୋତେ ଛାଡ଼ିଦେ ମୁଁ ପଳେଇବି ଯାହା ଭୁଲ ହେଇଛି ସବୁ କ୍ଷମା କରିଦେ ମୁଁ ପଳେଇବି ଆଉ। କ'ଣ କହିଲ ମାମୁଁ? ଆରେ ମୋ ଭୁଲର ମୁଁ ପ୍ରାୟଶ୍ଚିତ ମାଗୁଛି ତୁ ମୋତେ ନାଇଁ, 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 କଲ ବଲ କରୁଛୁ ତାପରେ କ'ଣ କହିଲ? ତୋର ଫଣା ନାହିଁ ହଁ ଫଣା ଅଛି ଦେଖିବ? ଆଉ କୋଉ ଦେଖି ହଁ ଦେଖି ଫଣା ଦେଖିବ? କୋଉ ସାପର ଫଣା ଦେଖେଇବୁ ହଁ ତୁମେ କେଉଁ ସାପରେ ଦେଖିବ? ମୁଁ ଅଢ଼େଇ କ୍ୟାରି ତମ୍ପ ଫଣା ଦେଖି ହଁ? ମୁଁ ଦେଖେଇବି ଗୋଖର। ଗୋଖର ହଁ। ଆଉ ଦେଖି ଟିକେ ଦେଖିଲୁ ମୁଁ ଦେଖିଦେବି ଦେଖିବ? ଆଉ ଦେଖୁନି ଆରେ ତାହେଲେ ଦେଖ ଦେଖ ଆରେ ଦେଖ ମାମୁଁ ଦେଖ ଭଣଜା ସେ ତୋ ପଟିଆ ଧାଇଁକି ମୁଁ ତତେ ରାଜା କଲି ସେ ସବୁ ଏତେ ଲୋକରେ ମୋତେ ବାଡ଼େଇକି ମୋ ମାନ ସମ୍ମାନ ସବୁ ପଦାରେ ପକେଇଦେଲୁ ହଉ ଯାହା ତ ବାଡ଼େଇଲୁ ତୁ ଭଲ ବାଡ଼ଉଛୁ ମୋ ଶିକ୍ଷା ନା ଏଇଟା ଆଉ ମୁଁ ମାନୁଛି କିନ୍ତୁ ମୋତେ ଛାଡ଼ିଦେ ମୁଁ ପଳେଇବି ମୁଁ ଆଉ ଜମା ହେଲେ ଆସିବିନି କି ଭୁଲ କାମ ଏମିତି କରିବିନି କି ମାଡ଼ା ଖାଇବିନି ମୁଁ ପଳେଇବି ମାମୁଁ ହଁ ଆରେ ଯିବ ତ ନିଶ୍ଚୟ। ଆଉ କ'ଣ କରିବି ହଁ ଆଉ କ'ଣ କରିବି ଆହୁରି ଖାଇବ? ଆଉ ଖାଇବି ହଁ ତୁ ଦବୁ ହଁ ଦେବି। ତୁ ଦେଲେ ମୁଁ ଖାଇବାକୁ ରେଡ଼ି ଆଉ ହଁ ଖାଇବ ତ ମାମୁଁ? ଗଲା ପଚାରୁଛୁ ଯେତେ ଅଛି ସବୁ ଯାକ ଦେଇଦେ ସବୁ ଢୋକିଦେବି ମୁଁ ଆଚ୍ଛା ହଁ ନବ ତ ମାମୁଁ? ପଚାରୁଛୁ କ'ଣ ମୁଁ ଦଉନୁ ଆଉ ତାହେଲେ ନିଅ ହଁ ନିଅ ମାମୁଁ ନିଅ। ଏଇନୁ ମୁଁ କହୁନଥିଲି ଏଇଟା ଶଳା ନିପଟ ଢାମେଣାଟା ଇଏ କ'ଣ ଦବ ମୁଁ ନେବି ଶଳା ମାମୁଁ ସିନା ଦେଲେ ଭଣଜା ନେବ ଭଣଜା ଦେବ ମାମୁଁ ନେବ ଏ ବାପା ଯେତିକି ଦେଲୁ ସେତିକି ଥାଉ ଆଉ କିଛି ଦେବା ଦରକାର ନାହିଁ ମୋତେ ଏଥରଟା ଛାଡ଼ିଦିଏ ଆଉ ପୁନର୍ବାର ମୁଁ ଭୁଲ କରିବିନି କି ମୁଁ ତୋ ବାହାକୁ ଆସିବିନି ଆଉ ମୁଁ ଆସିବାର ଫଳ ପାଇଗଲି ମୁଁ ଛାଡ଼ିଦେ ମୁଁ ପଳେଇବି ମାମୁଁ ହଁ ଫଳ ପାଇବ ତ ନିଶ୍ଚୟ। ଆରେ ହେଇଟା କ'ଣ ଗୋଟେ ଆଣିଛୁ କି ରେ ହେଇଟା କ'ଣ ଆଣିଛୁ ଏଟା କ'ଣ ରେ? କାଇଁ ହେଇଟାରେ ଦେଇପାରିଲୁନି ଯେ ଏଇଠାରେ ଦେବୁ ମାମୁଁ ହଁ ଏଇଟା କ'ଣ? ଏଇଟା ଏଇଟା ଗୋଟେ କ'ଣ ଗୋଟେ ସିଧାଟେ ହେଇଛି ଏଇଟା କ'ଣ କରିବୁ ମୁଁ ତ କିଛି ବୁଝିପାରୁନି ଏଇଟା କ'ଣ ପାଇଁ ଆଣିଛୁ କ'ଣ ପାଇଁ ମାମୁଁକୁ ଏଇଟା କାର୍ଯ୍ୟରେ ଲାଗିବ ମାମୁଁ। କେଉଁ କାର୍ଯ୍ୟରେ ଲାଗିବ କି ଆଉ କେଉଁ କାର୍ଯ୍ୟରେ ଲାଗିବ କୋଉ କାର୍ଯ୍ୟରେ ଲାଗିପାରୁଛି? ଓ ତା ମାନେ ତୁ କହିବାଟା ମାମୁଁକୁ ମାରିଦେବୁ କି ରେ ମାରିବିନି ମାମୁଁ। ଏଇଟା ଭୁଜାଲି ଟାଣିଛୁ ନା ଖଣ୍ଡା ଟାଣିଛୁ କହିଲୁ କ'ଣ ଟାଣିଛୁ ଏଇଟା କ'ଣ ଏଇଟା? ଚକ ଚକିଆଟେ ହେଇଛି ତ ଏ ମାମୁଁ ହଁ ମାରିବିନି ଆଉ ଅନ୍ଧ କରିଦେବି ମାମୁଁ। କରିଦେବୁ ମୋତେ ଅନ୍ଧ କରିଦେବେ। ଗଙ୍ଗା ଗଲି ଫଳ ପାଇଲି ଭଣଜାଟା ମୋତେ ଅନ୍ଧ କରିଦେଲାରେ ମୁଁ ଆଉ କିଛି ଦେଖିପାରିବିନି ଏମିତି ପରର ଘର ଭାଙ୍ଗିଲେ ନିଜକୁ ଦଣ୍ଡ ଭୋଗିବାକୁ ପଡ଼େ ଭାଇମାନେ କୁଆଡ଼େ ଗଲ ଭାଇମାନେ ପାଣି ମୁନ୍ଦେ ଦିଅ ତଣ୍ଟି ଶୁଖି ଯାଉଛି ମରିଯିବି ନହେଲେ କାହାକୁ କ'ଣ ଶୁଭୁନି ଶଳା କାଲା ଗୁଡ଼ାକ ନା କ'ଣ ବେ ନାଇଁ ହଁ ଏଇଟା କୂଅଟା ହଁ ଏ କୂଅରେ ଡେଇଁ ପଡ଼ିବା ପାଣି ପିଇବାକୁ ହେବ ଶାନ୍ତିରେ ଗାଧୋଇ ପାଧୋଇ ମରିବାକୁ ହେବ ହଁ କ'ଣ କରିବା ଆରେ ଶଳା ମୋ ପ୍ୟାଣ୍ଟଟା ଛାଡ଼ି ଦେଇକି ପଳେଇଲି ତ କ'ଣ କରିବି ନାଇଁ ଏଇ ଧୋତିଟାକୁ ଭଲକି ଟିକେ ପିନ୍ଧି ପକେଇବା ଶଳା ଲଙ୍ଗଳା ହେଇକି ବୁଲିଲେ ସ୍ୱର୍ଗର ଦେବତା ମାନେ ଶଳା ଘଣ୍ଟି ଧରିବାକୁ ଡରିବେ ମୁଁ ପଳାକୁ ଗାଲ ଆଖି ଯୋଡ଼ାକ ତାଡ଼ିଦେଲାରେ ଭାଇ ହେଇଗଲି